ନମସ୍କାର ସାଙ୍ଗମାନେ, ଗୋଟେ କଥା କହିବି। ଗୋଟେ ଶୁଆ ଆଉ ଗୋଟେ ଶାରୀର କଥା। ଦିନେ ଗୋଟେ ଶୁଆ ଆଉ ଶାରୀ ପରସ୍ପର ବହୁତ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କୁ ଛାଡ଼ିକିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନଥିଲେ। ଦିନେ ଶାରୀ କହିଲା ଶୁଆକୁ, ତମେ ଯଦି ମୋତେ ଛାଡ଼ିକି ଉଡ଼ିଯିବ, ତାହେଲେ ମୁଁ ତୁମକୁ ଛାଡ଼ିକି ବଞ୍ଚିପାରିବିନି। ସେଠୁ ଶୁଆ କହିଲା ଶାରୀକୁ, ମୁଁ ଯଦି ଉଡ଼ିଯିବି ନା, ତୁ ମୋତେ ଧରିଦେବୁ। ସେଠୁ ଶାରୀ ଟିକେ ହସି ଦେଇ କହିଲା, ମୁଁ ଯଦି ତୁମକୁ ଧରିବାକୁ ଚେଷ୍ଟା କରିବି, ହେଲେ ତମେ ଯଦି ମୋତେ ଧରା ନ ଦେବ? ଏଇଆ କହିକି ଭୋ ଭୋ ହେଇକି କାନ୍ଦିଲା। ସେଠୁ ଶୁଆ କ'ଣ କଲା ନା, ତା କାନ୍ଦ ଦେଖିକି ନିଜ ଦୁଇ ଡେଣାକୁ ସେ କାଟିଦେଲା। ଏମିତି କିଛି ଦିନ ରହିଲେ। କିଛି ଦିନ ପରେ ଜୋର ଆକାରରେ ବର୍ଷା ଝଡ଼ି ହେଲା ଆଉ ଶୁଆ ଶାରୀ ସେଠି ଥାଆନ୍ତି। ସେଠୁ ଶୁଆ କହିଲା ଶାରୀକି, ମୋର ସିନା ଡେଣା ନାହିଁ, ମୁଁ ଉଡ଼ିକି ଯାଇପାରୁନି, ତୋର ତ ଡେଣା ଅଛି ନା, ତୁ ଉଡ଼ିକି ପଳା। ସେଠୁ ଶାରୀ ଟିକେ ମାତ୍ର ହେଳା ନ କରି ଶୁଆକୁ ସେଇଠି ଛାଡ଼ି ସେ ଉଡ଼ିକି ପଳାଇଲା। ଏମିତି ବର୍ଷା ଝଡ଼ି ହେଲା। ବର୍ଷା ଝଡ଼ି ସେଠୁ ଛାଡ଼ିଲା। ବର୍ଷା ଝଡ଼ି ଛାଡ଼ିଲା ପରେ ଶାରୀ ସେଠୁ ଶୁଆକୁ ଦେଖା କରିବା ପାଇଁ ଆସିଥିଲା। ସେତେବେଳକୁ ନା ଶୁଆ ଆଉ ନଥିଲା, ସେ ଜୀବନ ତ୍ୟାଗ କରିଦେଇଥିଲା। ଆଉ ମଲାବେଳେ ସେ ଏତିକି ଲେଖିଥିଲା ସେ ଗଛର ପତ୍ରରେ, ତୁ ଯଦି ଶାରୀ ନା, ମୁଁ ଯେତେବେଳେ ତୋତେ ଉଡ଼ିବା ପାଇଁ କହିଲି, ସେତେବେଳେ ଥରେ ମାତ୍ର ତୁ ନ ଉଡ଼ି ଯାଇକିନି କହିଥାନ୍ତୁ, ସବୁଦିନ ପାଇଁ ମୁଁ ତମ ପାଖରେ ଏଇଠି ଅଛି, ତାହେଲେ ଆଜି ହୁଏତ ମୋ ଜୀବନ ଯାଇନଥାନ୍ତା। ଆଜିକାଲି ଦୁନିଆରେ ପ୍ରେମ ଲୋକ ବି କରୁଛନ୍ତି ଏମିତି। କିଏ ହୃଦୟରୁ ଭଲ ପାଇଲା ବେଳେ କିଏ ଟାଇମ୍ ପାସ୍ କରୁଛି। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।